ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର SBI ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଅଛି ଗୋଟେ ବଡ଼ ଖୁସି ଖବର। ଦେଖନ୍ତୁ, SBIରେ ଆମର ଯେଉଁମାନଙ୍କର ଆକାଉଣ୍ଟ ଅଛି, SBI ତରଫରୁ ଏକ ସର୍କୁଲାର ଆସିଛି ଯେ କି ଯେଉଁମାନେ ଆକାଉଣ୍ଟ ଅଛନ୍ତି ସେମାନଙ୍କ ପାଇଁ SBIରେ ମୁଦ୍ରା ଲୋନ୍, ଆମର PM ମୁଦ୍ରା ଲୋନ୍ ଯେଉଁ ବାହାରିଥିଲା, ଏଥିରେ ସମସ୍ତଙ୍କୁ କ'ଣ ନା ଲୋନ୍ ଦେବାକୁ ଯାଉଛନ୍ତି। PM ମୁଦ୍ରା ଲୋନ୍ କ'ଣ ନା, ଏଥିରେ ଛୋଟ ପିଲାଙ୍କ ମାନଙ୍କୁ 50,000 ପର୍ଯ୍ୟନ୍ତ, ଯୁବକମାନଙ୍କୁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ, ଆଉ ଟିକେ ସିନିୟର ଲୋକଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆପଣଙ୍କ ଯଦି SBIରେ ଆକାଉଣ୍ଟ ଅଛି ତାହେଲେ ଆପଣ ସମସ୍ତ ଡକୁମେଣ୍ଟ ଧରି ବର୍ତ୍ତମାନ SBI ଯାଆନ୍ତୁ, ବ୍ରାଞ୍ଚକୁ ଯାଆନ୍ତୁ, ସେଠାରେ ମ୍ୟାନେଜରକୁ ଆପଣ କଥାବାର୍ତ୍ତା କରି ଆପଣଙ୍କର ଲୋନ୍ ବିଷୟରେ କୁହନ୍ତୁ, ଯାହାଫଳରେ ଆପଣ ଯେକୌଣସି ଲୋନ୍ ଗୋଟେ ପାଇଗଲେ ଆପଣଙ୍କର କ'ଣ କୌଣସି ବିଜନେସ୍ରେ ସାହାଯ୍ୟ କରିବ। ସରକାରଙ୍କ ତରଫରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ 2015ରେ ଗୋଟେ ବାହାର କରିଥିଲେ ମୁଦ୍ରା ଲୋନ୍, ଯାହାକି ଛୋଟ ଛୋଟ ବିଜନେସ୍ କରି ଆପଣଙ୍କୁ ସ୍ୱାବଲମ୍ବୀ କରିପାରିବେ। ତେଣୁ ଏଇଟା ଆମର ସରକାରଙ୍କ ତରଫରୁ ଗୋଟେ ବାହାରିଛି, ତେଣୁ SBI ସେଇଟା କ'ଣ ଲାଗୁ କରୁଛି। ଆପଣ ସମସ୍ତ ପ୍ରକାର ଡକୁମେଣ୍ଟ ଯେମିତିକି ଆପଣଙ୍କ ଭୋଟର କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ ପ୍ୟାନ୍ କାର୍ଡ଼ ନିହାତି ଦରକାର। ତେଣୁ ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କ ଯେଉଁ ବିଜନେସ୍ କରନ୍ତୁ ତା ପାଇଁ କିଛି ଯୋଜନା କ'ଣ ପ୍ରସ୍ତୁତ କରନ୍ତି, ତା'ର କିଛି ଲେଖା ନେଇକରି ଆପଣ ମ୍ୟାନେଜର ସହ ଦେଖା କରନ୍ତୁ, ମ୍ୟାନେଜର ଆପଣଙ୍କୁ କହିବେ। ଆପଣଙ୍କର SBIରେ କ'ଣ ଯେକୌଣସି ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ କ'ଣ କରନ୍ତୁ, ଆପଣଙ୍କ ସମସ୍ତ ଡକୁମେଣ୍ଟ ନେଇକି ଯାଆନ୍ତୁ। ଯାଇକରି ସେଠି ଡକୁମେଣ୍ଟ କ'ଣ କହିଲେ ନା, ଭୋଟର କାର୍ଡ଼, ଆଧାର କାର୍ଡ଼, ପ୍ୟାନ୍ ନମ୍ବର ନିହାତି ଦରକାର, ପ୍ୟାନ୍ ନମ୍ବର, ଆଉ ଗୋଟେ ହେଲା ଆମର ଯେକୌଣସି ବିଜନେସ୍ କରିବା ତା'ର ପ୍ଲାନ୍ଟା ନେଇକି ଯାଆନ୍ତୁ। ମ୍ୟାନେଜର ସହିତ କଥା ହୁଅନ୍ତୁ, ମୁଁ ଏମିତି ବିଜନେସ୍ କରିବାକୁ ଚାହୁଁଛି, ମୋର କିଛି ମାନେ ଉନ୍ନତି କରିବାକୁ ଚାହୁଁଛି, ତେଣୁ ଆପଣ କିଛି ଲୋନ୍ ମୋତେ ଦିଅନ୍ତୁ, ଯେକୌଣସି ଗୋଟେ ଲୋନ୍ ଦିଅନ୍ତୁ। ସେ କ'ଣ ଆପଣଙ୍କୁ ଦେଖିକିରି ଡକୁମେଣ୍ଟ ଦେଖିକି ଆପଣଙ୍କୁ ତା'ର ଅନୁସାରେ ସାଙ୍କସନ୍ କରିବେ ଆଉ। ତେଣୁ ଆପଣ ମୁଦ୍ରା ଲୋନ୍ କରିବା ପାଇଁ ଯଦି ପ୍ରସ୍ତୁତ, ତେଣୁ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ସବୁ ଆପଣ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମସ୍ତ ଜିନିଷ ମିଳିଯିବ। ସରକାରଙ୍କ ତରଫରୁ ଗୋଟେ ବଡ଼ ଉପହାର ଏଇଟା ସମସ୍ତଙ୍କ ପାଇଁ, ଯେ କି ଆପଣ ବ୍ୟାଙ୍କରୁ ମୁଦ୍ରା ଲୋନ୍ ଆଣି ଆପଣଙ୍କର ବିଜନେସ୍କୁ ବଢ଼େଇ ପାରିବେ, ଗ୍ରୋଥ୍ କରିପାରିବେ। ତେଣୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସମସ୍ତଙ୍କ ପାଇଁ, ଏଇଟା ସମସ୍ତ ବ୍ୟାଙ୍କରେ ମିଳୁଛି, କିନ୍ତୁ SBIରେ ଏଇଟା ସକ୍ରିୟ ହେଇଛି, ଯାହାର SBIରେ ଆକାଉଣ୍ଟ ଥିବ ସେମାନେ କରିପାରିବେ। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।